ବାଘ ଏବଂ ସୁବର୍ଣ୍ଣ କଙ୍କଣ। ଥରେ ଜଣେ ବ୍ରାହ୍ମଣ ତୀର୍ଥ କରିବା ପାଇଁ ବାହାରିଲେ। ଯିବା ବାଟରେ ଏକ ବଡ଼ ଜଙ୍ଗଲ ଅତିକ୍ରମ କରିବାକୁ ପଡ଼ିଲା। ସେ ଜଙ୍ଗଲର କିଛି ବାଟ ଯିବା ପରେ ଦେଖିଲେ ଗୋଟିଏ ବାଘ ଘାସ ଖାଉଛି। ବାଘଟି ହ୍ରଦ କୂଳରେ ବସିଥାଏ। ବାଘଟି ଘାସ ଖାଉଥିବାର ଦେଖି ବ୍ରାହ୍ମଣଙ୍କୁ ଆଶ୍ଚର୍ଯ୍ୟ ଲାଗିଲା। ଯିଏ ସବୁବେଳେ ଜୀବଜନ୍ତୁ ମାରି ଖାଇବା କଥା ସେ ପୁଣି ଘାସ ଖାଉଛି। ପୁଣି ବାଘ ହାତରେ ଏକ ସୁବର୍ଣ୍ଣ କଙ୍କଣ ଧରିଛି। କଙ୍କଣଟିର ସୂର୍ଯ୍ୟ କିରଣ ପଡ଼ୁଥିବାରୁ ବେଶ୍ ଝଲମଲ ଦେଖାଯାଉଛି। ବାଘ ହାତରେ ସୁବର୍ଣ୍ଣ କଙ୍କଣ ଦେଖି ବ୍ରାହ୍ମଣଙ୍କ ମନରେ ଲୋଭଜାତ ହେବା ସ୍ୱାଭାବିକ କଥା। କିନ୍ତୁ ବାଘ ପାଖକୁ ଯିବା ପାଇଁ ବ୍ରାହ୍ମଣକୁ ବହୁତ ଡର ଲାଗୁଥିଲା। ବ୍ରାହ୍ମଣ ମନେ ମନେ ଏଇ କଥା ଚିନ୍ତା କରୁଥିଲେ, ମୁଁ ବାଘ ପାଖକୁ ଯିବି କିପରି? କିଛି ସମୟ ପରେ ବାଘଟି ବ୍ରାହ୍ମଣକୁ କହିଲା, ହେଇରେ ବ୍ରାହ୍ମଣ, ମୁଁ ଏଠାରେ ଘାସ ଖାଉଥିବାର ଦେଖି ତୁ ଆଶ୍ଚର୍ଯ୍ୟ ହେଇଯାଇଥିବୁ। ତାପରେ ମୋ ହାତରେ ସୁବର୍ଣ୍ଣ କଙ୍କଣ ଦେଖି ଆହୁରି ଆଶ୍ଚର୍ଯ୍ୟ ଲାଗୁଥିବ। ମୁଁ ତତେ ଏଇ କଙ୍କଣଟିକୁ ଦେବାକୁ ଚାହୁଁଛି। ମୋ ପାଖରେ ଏଇ ଜିନିଷଟା ରହି ଲାଭ କ'ଣ? ବରଂ ଜଣେ ମନୁଷ୍ୟକୁ ଏହା ଦାନ ଦେଲେ ତାର କାମରେ ଆସିବ। ତୁ ମୋ ଠାରୁ ଏହା ଗ୍ରହଣ କର।